ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ମୋହନ ସରକାର ଦେଲେ ବଡ଼ ବିଜ୍ଞପ୍ତି। ବଜେଟ୍ରେ ଉପସ୍ଥାପନ ହେଲା ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ବିଜ୍ଞପ୍ତି। ତେବେ ବଜେଟ୍ରେ ମୋହନ ମାଝୀ କରିଦେଇଛନ୍ତି ବଡ଼ ଘୋଷଣା। ବଢ଼ିଯାଇଛି ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା। ଏଣିକି ଏହି ଦିନଠାରୁ ମିଳିବ ଏହି ଟଙ୍କା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କେତେ ଟଙ୍କା ଏବଂ କେବେଠାରୁ ମିଳିବ। ତା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣଙ୍କ ଭିତରୁ କେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା ପାଇପାରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଥିଲେ କାଲି। ତେବେ ଏହାରି ମଧ୍ୟରେ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ ମୋହନ ସରକାର। ଏହି ବଜେଟ୍ରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ଜାରି କରିଦେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ମୁଖ୍ୟମନ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଥିସହ ବଜେଟ୍ରେ ସାମାଜିକ ସୁରକ୍ଷା ପାଇଁ 7600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶିକ୍ଷା କ୍ଷେତ୍ର ପାଇଁ ବଜେଟ୍ରେ 35,536 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନୂଆ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ଶିକ୍ଷା ଯୋଜନା ହୋଇଛି। ବଜେଟ୍ ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 701 କୋଟି ଟଙ୍କା ରଖିଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତାର ରାଶିକୁ ବୃଦ୍ଧି କରାଯାଇଛି। ଏହି ରାଶି ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମିଳିବ। ତେବେ ଏହି ବାର୍ଦ୍ଧକ୍ୟ ଭତ୍ତା ପାଇଁ 2,65,000 କୋଟି ଟଙ୍କାର ବଜେଟକୁ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି।